हेलो सांगमाने गुड मॉर्निंग। मु टेक्निकली खांटी ओडिया चैनल रे आपण मानको स्वागत करूची। एईटा होची मो चैनल रो फर्स्ट वीडियो। आज जे आपण बहुत गुडे वीडियो देखिथिबे ऑनलाइन केमती रोजगार करिवे आ सेमानको मध्यरु आपण गोटे ट्राई भी करथिबे और ट्राई करला पर आपण को लागिथो एईटा सब फ्रॉड जिनिस ऑनलाइन रोजगार भलिया किछि जिंस हेई पारेनी। हाँ, बाकी ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ନିଜେ ଅନଲାଇନ ରୋଜଗାର କରେ ଆଉ ବହୁତ ଭଲ ରୋଜଗାର କରେ। ଆଉ ମୁଁ ମୋର ସେଇ ସବୁ ଟ୍ରିକ୍ସ ଗୁଡାକ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯୋଉଥିରେ କି ଆପଣମାନେ ମଧ୍ୟ ସେଭଳିଆ ଅନଲାଇନ ରୋଜଗାର କରିପାରିବେ ଆଉ ଭଲ ଆର୍ନ କରିପାରିବେ। ତ ଦେଖିବା ଚାଲନ୍ତୁ ଆପଣଙ୍କୁ ଏଥିରେ କଣ କରିବା କଥା, କଣ ନ କରିବା କଥା ଆଉ କେମିତି କରିବା କଥା, ତାପରେ ଆପଣମାନେ ନିଜେ ମଧ୍ୟ ଅନଲାଇନ ରୋଜଗାର କରିପାରିବେ। ଆଉ ହଁ, ଏ ଭିଡିଓଟାକୁ ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ହେଇପାରେ ଏ ଭିଡିଓଟା ଆପଣଙ୍କ ପୁରା ଜୀବନ ଚେଞ୍ଜ କରିଦେଇପାରେ, ଯେମିତି ମୋର ଜୀବନ ଚେଞ୍ଜ ହେଇଯାଇଛି। ଓକେ ଦେନ୍ ଦେଖନ୍ତୁ, ଆପଣ ମାନେ ଆଜି ଯାଏଁ ଦେଖିଥିବେ ଯୋଉଟା ମାନେ ଆଜି ଯାଏଁ ଯେତେ ଭିଡିଓ ଦେଖିଥିବେ ନା ଯାହା ପଢିଥିବେ, ସେଥିରେ ଆପଣ ମାନଙ୍କୁ କୁହାଯାଇଥିବ ଆପଣ ଟାଇପିଂ କରନ୍ତୁ, ସର୍ଭେ କରନ୍ତୁ, କ୍ୟାପଚା ଭରନ୍ତୁ, କପି ପେଷ୍ଟ କାମ କରନ୍ତୁ, ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, ଆହୁରି ମଧ୍ୟ ଅନେକ ବହୁତ ଗୁଡାଏ ଜିନିଷ ଭିଡିଓ ଦେଖନ୍ତୁ ଏୟା ସେୟା। ବାକି ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ସବୁ ଜିନିଷ ଆପଣଙ୍କର ବିଲକୁଲ କରନ୍ତୁନି, କାରଣ ଏଇ ସବୁ ଜିନିଷ ହଉଛି ପୁରା 100% ଫେକ୍। ଆଉ ଯୋଉଥିରେ ଆପଣ ମାନେ ଯଦି କାମ କରିବେ, ଆପଣ ମାନଙ୍କୁ ମିଳିବ କୋଉଠୁ 5 ଘଣ୍ଟା କାମ କରିବେ, 10 ଘଣ୍ଟା କାମ କରିବେ ଆଉ ହେଇପାରେ ଆପଣଙ୍କୁ ମିଳିବ $1, ଯୋଉଟା କି ନଗଣ୍ୟ, ଯୋଉଟା କି ଆପଣ ଲେବର ମଜଦୁରୀ କଲେ ବି ଯାହାଠୁ ଅଧିକ ଆର୍ନ କରିପାରିବେ। କେମିତି କଣ କରିବା ଆପଣଙ୍କୁ ନେକ୍ସଟ ମୁଁ ବତଉଛି। ତ ଆପଣଙ୍କୁ ଯେତେବେଳେ ଅନଲାଇନ କାମ କରିବାକୁ ଯାଉଛନ୍ତି, ଯଦି ଆପଣଙ୍କୁ କିଏ କହେ ଇନଭେଷ୍ଟ କରନ୍ତୁ, ଆପଣ 100 ଟଙ୍କା ଦିଅନ୍ତୁ, 500 ଟଙ୍କା ଦିଅନ୍ତୁ, 600 ଟଙ୍କା ଦିଅନ୍ତୁ, ସେଟା ବିଲକୁଲ ବି ଆପଣ ମାନେ କରିବେନି। କାରଣ ଏଇଟା ମାନେ ହଉଛି ଆପଣଙ୍କୁ ଟଙ୍କା ଲୁଟିବା ପାଇଁ ଫ୍ରଡ ର ଫାଷ୍ଟ ଟ୍ରିକ୍। ତାପରେ କଣ କରନ୍ତି, ଅନେକ ଜଣ କହନ୍ତି ଆପଣ ଏୟା ଜିତିଗଲେ ସେୟା ଜିତିଗଲେ, ଆପଣ ଏହାଟାକୁ ନେଇକି ରେଫର କରନ୍ତୁ, ଆପଣ 10ଟା ଗ୍ରୁପରେ ସେୟାର କରନ୍ତୁ, 15ଟା ଗ୍ରୁପରେ ସେୟାର କରନ୍ତୁ, 5 ଜଣଙ୍କୁ ପଠାନ୍ତୁ, ସେମାନେ ଯଦି ରେଜିଷ୍ଟର କରିବେ ଆପଣ କିଛି ନ କରିକି ଚେନ ବନେଇବେ ଆଉ ଆପଣ ଟଙ୍କା କମେଇବେ। ସେଇଟା ବି ଭୁଲ। ଆଉ କଣ, ଆପଣ ମାନଙ୍କୁ କହିଦେବ ହଁ ଆପଣ $10,000 ଜିତିଯିବେ, $5,000 ଜିତିଯିବେ, ଏୟା ସେୟା, ଏହା ମଧ୍ୟ ପୁରା ପୁରା ଭୁଲ। ତ ଆପଣ 3ଟା ରୁଲ ମନେ ରଖନ୍ତୁ, ଇନଭେଷ୍ଟମେଣ୍ଟ କରିବେନି, ରେଫରାଲ ଚେନ୍ ଉପରେ ଖାଲି ଡିପେଣ୍ଡ କରିବେନି। ହେଇପାରେ ବହୁତ ଗୁଡା ରେଫରାଲ ଚେନ୍ ଠିକ ଥାଏ, ମାନେ ସେମାନେ କେବେ ମଧ୍ୟ କହିବେନି ଆପଣଙ୍କୁ ଖାଲି ଆପଣ ଖାଲି ରେଫରାଲ ଚେନ ରେ ଡିପେଣ୍ଡ କରନ୍ତୁ ବୋଲି, ଆଉ କିଛି ନ କରିକି। ଆଉ ଥର୍ଡ ହଉଛି, ବହୁତ ଜଲ୍ଦି ଆପଣ କେତେବେଳେ ଟଙ୍କା କମେଇ ପାରିବେନି। ହଁ, ଆପଣ ଯେତେ କାମ କରିବେ ସେତେ ଟଙ୍କା ମିଳିବ। ମୁଁ ଆପଣଙ୍କୁ ଏୟା କହିଦଉଛି ଯେ ଆପଣ ମାନେ ଯଦି ମୋର ଗୋଟେ ସିରିଜ ଭିଡିଓ ମୁଁ ଅପଲୋଡ କରିବି, ଏଇଟା ମୋ ଫାର୍ଷ୍ଟ ଭିଡିଓ, ଆଉ ଏଇଥିରେ ମୁଁ ବହୁତ ମିନିମମ୍ ଆପଣଙ୍କୁ ଅର୍ନ କରିବା ପାଇଁ ଶିଖେଇବି। ଆଉ ଯୋଉଟା ଟ୍ରିକ୍ ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ବତେଇବି, ଆପଣ ମିନିମମ୍ 50-100 ଟଙ୍କାଠୁ ନେଇକି 4-5 ହଜାର ଟଙ୍କା ଯାଏ ଡେଲି ଆପଣ ଆର୍ନ କରିପାରିବେ। ଆଉ ଏଇଟା ମୁଁ କୋଉଠି ଆପଣଙ୍କୁ ମିଛ କଥା କହୁନି, ମାନେ ମୋ ଭିଡିଓକୁ ଦେଖିବା ପାଇଁ କହୁନି, ଆପଣ ମାନେ ଏଇଟା ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସ ରୁ ମୁଁ କହୁଛି। ମୁଁ ଏମିତି ମଧ୍ୟ ଦିନ ଯାଇଛି ଯୋଉଥିରେ 4-5 ହଜାର ଟଙ୍କା ମୁଁ କମେଇଛି, ଆଉ ଏଇଥିପାଇଁ ମୁଁ ଟଙ୍କାଟେ ମଧ୍ୟ କାହାଠୁ ଖର୍ଚ୍ଚ କରେନି। ଏଇଟା କମ୍ପ୍ଲିଟଲି ମୋର ବ୍ରେନ ଆଉ ମୋର ଟ୍ରିକ୍ ଉପରେ ଡିପେଣ୍ଡ କରେ। ତ ଆପଣ ମାନଙ୍କୁ ଚାଲନ୍ତୁ ଆଜି ମୁଁ ଗୋଟେ ଜିନିଷ ବତଉଛି, ଗୋଟେ ଛୋଟ ୱେବସାଇଟ ଟା। ସେ ୱେବସାଇଟ ର ନାଁ ହଉଛି test.io। ଏଇ ୱେବସାଇଟ ଟାକୁ କେମିତି କଣ କରିବେ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦଉଛି, ଗୋଟେ ଡେମୋ ଦେଇଦେବି, ଆପଣ ମାନେ ତା ଅନୁସାରେ ଏଇଟାକୁ କାମ କରିବେ। ତ ଫାର୍ଷ୍ଟ ଆପଣ ଯେତେବେଳେ ବ୍ରାଉଜର କୁ ଯିବେ, ଆପଣଙ୍କ ବ୍ରାଉଜର କୁ ଯାଆନ୍ତୁ। ବ୍ରାଉଜର କୁ ଗଲେ ଆପଣ ସେଇଠି ଓପନ କରିବେ, ଏଟା ଲିଙ୍କ ହଉଛି test.io। এই ୱେବସାଇଟଟା ଆପଣ ଓପନ କରିବେ। এই ୱେବସାଇଟଟା ଯେତେବେଳେ ଓପନ ହେଇଯିବ, ଏଇଥିରେ ଗୋଟେ ଅପସନ ଥିବ ସାଇନ ଇନ କରିବା ପାଇଁ। ସାଇନ ଇନ କରନ୍ତୁ। ସାଇନ ଇନ କଲା ପରେ ଏଠି ଆପଣଙ୍କୁ ଏଠି ଅପସନ ଦେବ ରେଜିଷ୍ଟର ଏଜ ଏ ଟେଷ୍ଟର, ଏଇଥିରେ ଆପଣ ରେଜିଷ୍ଟର କରନ୍ତୁ। ତାପରେ ଏଇଥିରେ ନେକ୍ସଟ ଯାହା ଯାହା ଡିଟେଲ ମାଗିବ ଆପଣ ମାନେ ଦେଇକି ଆଗକୁ ବଢିବେ। ତାପରେ ମୁଁ ଏ ୱେବସାଇଟ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଏ ୱେବସାଇଟଟା କଣ କରିବ, ଜେନେରାଲି ୱେବସାଇଟଟା ଆପଣଙ୍କୁ ଗୋଟେ ଟେଷ୍ଟର ବନେଇବ। ନା ନା ଆପଣ ଡରନ୍ତୁନି, କାରଣ
टेस्टर आपण जदि कहिबे मो पारे सॉफ्टवेयर नॉलेज नहीं एया नहीं सेया नहीं कौन सॉफ्टवेयर नॉलेज आपको दरकार नहीं वेबसाइट काम करने आप वेबसाइट चलाती एठू वेब इंटरनेट यूज करते से वीडियो देखि पारुचंती ना ए काम जो करेंगे आप टेस्ट आईओ रे से आपको से काम ही करने पड़ो आपको वेबसाइट से देखब से वेबसाइट रे गोटे स्टडी मटेरियल से आपको आगुरी दे देथिबो आपण एया पढ़ंतु आ तापरे ए टेस्टटा करंतु तो सेतेबेले जो वेबसाइट रेडी हितबो आपण ए जे ऑडियंस ताको यूज करिवे आ से वेबसाइट धरंतु गोटे फंक्शनैलिटी काम करूनी ना को गोटे इमेज मिसिंग रही जाउची ना एई भलिया जिंस गुड़िक जोटा आपण एरर देखि पकेबे ना किछि करिवार नै आपनको जेकरी से एरर टाको खाली लेखिबार अछि डिस्क्रिप्शन देबार अछि आउ एटा मु खाली ओवरऑल आपनको बताउची से तांकर गाइडलाइन जो भलिया देबे से भलिया आपनको करिया पड़िबो आउ एथरे आपण ठीक ठाक टंका कमाई परिबे जोटा आपनको गोटे फ्रीलांसर हिसाब रे आपण एठी रजिस्टर करिवे आपनको से जेतेटा प्रोजेक्ट दबो जेतेटा टास्क दबो से हिसाब रे ए कामटा आपण मोबाइल रे करि परिबे लैपटॉप रे करि परिबे टैबलेट रे करि परिबे डेस्कटॉप रे करि परिबे विंडोज ऑपरेटिंग सिस्टम रे करि परिबे एंड्रॉइड ऑपरेटिंग सिस्टम रे करि परिबे मैक ऑपरेटिंग सिस्टम रे करि परिबे लिनक्स ऑपरेटिंग सिस्टम रे करि परिबे तो आपण आपण निजर असुविधा असुविधा देखिकी जितेबाला आपको दरकार आप से पूरा फ्लेक्सिबिलिटी आपन पाखरे रहिबो और हाँ एथरे आपन टंकाटे मध्य खर्च करिया पड़िबनी तो बेस्ट थिंग से तो आपण माने एई वेबसाइट जे रजिस्टर करंतु जो गाइडलाइन दबो से गाइडलाइन पढ़ंतु और तापरे काम स्टार्ट करंतु आ जदि आपन को लागिला आपन टंकाटे मध्य अर्न करले मो पई कम मेहनत रे घरे बसिकी ताहले मोर वीडियोटा को आप जरूर लाइक करंतु शेयर करंतु और सब्सक्राइब करंतु आप एमिति ही नेक्स्ट मु चैन गुडे अन्य बहुत गुडे वेबसाइट विषय रे आपन को इन्फॉर्मेशन देबी जो मन जेन्युइनली टंका अर्न करेबे आपन को ऑनलाइन